ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ପରିସ୍ରା କରୁଛନ୍ତି, ଏହି ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରିତ କରନ୍ତୁ। ଆପଣଙ୍କର ଟାର୍ଗେଟେଡ୍ ପର୍ସନ ଯେ ମଧ୍ୟ ଥାଆନ୍ତୁ, ନାରୀ କିମ୍ବା ପୁରୁଷ, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର ସମସ୍ତ କଥାକୁ ମାନି ଚାଲିବ। ଏଇଭଳି ଏକ ପରୀକ୍ଷିତ ଉପାୟ ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏହା 100% ଗ୍ୟାରେଣ୍ଟେଡ୍ କାର୍ଯ୍ୟ କରିଥାଏ। ଏହାରି ମାଧ୍ୟମରେ ଆପଣଙ୍କର ଯେକୌଣସି ନୂତନ ସ୍ନେହ ସମ୍ପର୍କ ହେଉ କିମ୍ବା ପୁରାତନ ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର କରିବା ପାଇଁ ହେଉ, ଅତ୍ୟନ୍ତ ସୁନ୍ଦର ଏବଂ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଆପଣମାନେ ଯାହାକୁ ମଧ୍ୟ ଜୀବନ ଭିତରେ ଚାହୁଁଛନ୍ତି, ତାଙ୍କ ସହ ସ୍ନେହ ପ୍ରେମ ସମ୍ପର୍କ ରଚିବା ପାଇଁ, ମାତ୍ର ଯଦି କୌଣସି କାରକ ତତ୍ତ୍ୱ ଆପଣଙ୍କୁ ସେ ଦିଗରୁ ବିଚ୍ୟୁତ କରୁଥାଏ, ସେହି ନାରୀ ବା ପୁରୁଷ ଆପଣଙ୍କର କଥାରେ ବୋଲରେ ନଥାନ୍ତି, ଆପଣଙ୍କର କୌଣସି କଥାକୁ ଗ୍ରହଣ କରୁନଥାନ୍ତି, ଅଥବା ସେମାନଙ୍କର ଇଚ୍ଛା ଥାଇକି ମଧ୍ୟ ଯଦି କୌଣସି ତୃତୀୟ ବ୍ୟକ୍ତିର ଅନୁପ୍ରବେଶ ହେତୁରୁ ହେଉ, ପାରିବାରିକ ଚାପ ହେତୁରୁ ହେଉ, ସେମାନେ ଆପଣଙ୍କ ଠାରୁ ଦୂରେଇ ଯାଉଥାନ୍ତି, କିମ୍ବା କୌଣସି ସେଭଳି ଛୋଟ ମୋଟ ମନୋମାଳିନ୍ୟ ଯାହାକି ବ୍ରେକଅପ୍ ସମସ୍ୟାରେ ଘଟିଥାଏ ଏବଂ ବ୍ରେକଅପ୍ ସମସ୍ୟାର ଆରମ୍ଭ ହୋଇକରି ପ୍ରେମୀ କିମ୍ବା ପ୍ରେମିକା ପରସ୍ପର ଠାରୁ ଦୂରେଇ ଯାଇଥାନ୍ତି, ସେ ସମସ୍ତ ସମ୍ପର୍କ ଭିତରେ ଏକ ସୁଦୃଢ଼ ବନ୍ଧନ ଏହି ପରିସ୍ରା ମାଧ୍ୟମରେ ତନ୍ତ୍ରୋକ୍ତ କ୍ରିୟାଟି ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ ଏବଂ ଆପଣଙ୍କର ଟାର୍ଗେଟେଡ୍ ପର୍ସନ ନର କିମ୍ବା ନାରୀ ଆପଣଙ୍କ ସହ ପୁନଃ ସମ୍ପର୍କିତ ହୋଇକରି ଆପଣଙ୍କର ପ୍ରେମ ଜୀବନକୁ ସୁଦୃଢ଼ କରିଥାନ୍ତି। ଏହି ଶକ୍ତିଶାଳୀ ପରୀକ୍ଷିତ ଉପାୟଟିକି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା, ଆପଣ ଯେତେବେଳେ ପରିସ୍ରା କରୁଛନ୍ତି ସେତେବେଳେ କୋଉ ତିନି ଗୋଟି ମାନ୍ତ୍ରିକ ଶବ୍ଦକୁ ଆପଣ କେବଳ ଉଚ୍ଚାରିତ କଲେ ଆପଣଙ୍କ ଟାର୍ଗେଟେଡ୍ ପର୍ସନ ନର କିମ୍ବା ନାରୀ ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ସେ ପୂରା କରିବ। ତେବେ ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। କୌଣସି ତିଥି ବାର ନକ୍ଷତ୍ରର ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ନୀତି ନିୟମର ମଧ୍ୟ ବାରଣ ନାହିଁ। ଆପଣମାନେ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପ୍ରାଥମିକ ଭାବରେ ଗୋଟେ ସାଦା କାଗଜକୁ ସଂଗ୍ରହ କରିବେ ଏବଂ ଗୋଟେ ଲାଲ ପେନ୍କୁ ସଂଗ୍ରହ କରିବେ ଏବଂ ଦୁଇ ଗୋଟି ଲବଙ୍ଗକୁ ସଂଗ୍ରହ କରିବେ, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, ଫୁଲ ଥିବ। ଏଇଭଳି ଭାବରେ ଏତିକ ସାମଗ୍ରୀକୁ ସଂଗ୍ରହ କରିସାରିଲା ପରେ ଯେକୌଣସି ଦିନ ଯେକୌଣସି ସମୟରେ ଆପଣ ପଶ୍ଚିମ ଦିଗ ମୁଖା ହେଇକରି ବସିବେ ଏବଂ ଏହି ସାଦା କାଗଜ ଉପରେ ଲାଲ ପେନ୍ ସହାୟତାରେ ଆପଣ ପ୍ରାଥମିକ ଭାବରେ ଗୋଟେ ବକ୍ସ ତିଆରି କରିବେ, ଆୟତକାର କୋଠରୀ ତିଆରି କରିବେ ଏବଂ ତା ଭିତରେ ଭର୍ଟିକାଲ ଲାଇନ୍ ଦୁଇ ଗୋଟି ଟାଣିକରି ତିନି ଗୋଟି ବକ୍ସରେ ତାକୁ ପୃଥକ ପୃଥକ କରିବେ। ଅର୍ଥାତ୍ ଆପଣଙ୍କର ଆୟତ କ୍ଷେତ୍ର ଭିତରେ ଦୁଇ ଗୋଟି ଲମ୍ବ ଭାବରେ ରେଖା ଟାଣିଦେଲା ପରେ ଆପଣ ସେଠି ତିନି ଗୋଟି କୋଠରୀ ସୃଷ୍ଟି ହେଇଯିବ ଏବଂ ତିନି ଗୋଟି କୋଠରୀ ମଧ୍ୟ ସମାନ ଆକୃତିର ଦେଖାଯାଉଥିବା ଦରକାର। ଏଇଭଳି ଭାବରେ ଆପଣ ଏକ ବକ୍ସକୁ ପ୍ରଥମେ ତିଆରି କରନ୍ତୁ ଏବଂ ସେ ବକ୍ସ ଭିତରେ ଆପଣଙ୍କର ଯେଉଁ ତିନି ଗୋଟି କୋଠରୀ ହେଲା, ତିନି ଗୋଟି କୋଠରୀ ଭିତରେ ତିନି ଗୋଟି 9 ଲେଖିବେ, 9 9 9 ଏ ଲେଖିବେ ଏବଂ 9ର କୌଣସି ଅଂଶ ଯେଭଳି କୋଠରୀର କୌଣସି ରେଖାକୁ ସ୍ପର୍ଶ କରୁନଥାଏ, ଠିକ୍ ମଧ୍ୟମ ସ୍ଥଳରେ, ପ୍ରତ୍ୟେକ କୋଠରୀର ମଧ୍ୟମ ସ୍ଥଳରେ ଆପଣ 9 9 9 ଏଇଭଳି ତିନି ଗୋଟି କୋଠରୀରେ ତିନି ଗୋଟି 9 ଲେଖିବେ। ତା ତଳକୁ ଆପଣଙ୍କର ପ୍ରଥମ 9 ଯେଉଁ କୋଠରୀ ରହିଲା ତା ତଳକୁ ଲେଖିବେ ଫଲାଙ୍ଗ ଏବଂ ମଝି କୋଠରୀର 9 ତଳକୁ ଲେଖିବେ ବିନ୍ ଏବଂ ଶେଷୋକ୍ତ କୋଠରୀ ଯୋଉଠି 9 ଅଛି ଆପଣ ତା ତଳକୁ ଲେଖିବେ ଫଲାଙ୍ଗ। ମୁଁ ବନାନ ଡାକି ଦଉଛି। ଫଲାଙ୍ଗ ବନାନ ହଉଛି ଫ ଲ ଆକାର ଅନୁସାର, ବିନ୍ ବ ହସେକାର ନ ହଳନ୍ତ। ପୁନରାୟ ଯୋଉ ଫଲାଙ୍ଗ ଲେଖିବେ ତା ପୂର୍ବ ପରି ଫ ଲ ଆକାର ଅନୁସାର। ଏଇଭଳି ଭାବରେ ଆପଣ ଆୟତକାର କୋଠରୀକୁ ତିନି ଭାଗ କରିକିରି ପ୍ରତ୍ୟେକ କୋଠରୀରେ 9 9 ଲେଖି ସାରିଲା ପରେ ପ୍ରଥମ 9 କୋଠରୀ ତଳକୁ ଲେଖିବେ ଫଲାଙ୍ଗ, ମଝି କୋଠରୀ 9 ତଳକୁ ଲେଖିବେ ବିନ୍ ଏବଂ ଶେଷୋକ୍ତ କୋଠରୀ 9 ତଳକୁ ଲେଖିବେ ଫଲାଙ୍ଗ ଏବଂ ତା ତଳକୁ ସେଇ ନାରୀ ବା ପୁରୁଷ ଯାହାଙ୍କୁ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ସେ ପୁରୁଷ ହେଇଥାନ୍ତୁ ବା ନାରୀ, ତାଙ୍କର ନାମଟିକୁ ଲେଖିବେ ଏବଂ ଯୁକ୍ତ ଚିହ୍ନ ଦେଇକି ତାଙ୍କ ମାତାଙ୍କ ନାମଟିକୁ ଲେଖିବେ ଏବଂ ତା ସିଧା ଦକ୍ଷିଣ ପଟକୁ ଆପଣଙ୍କର ନିଜ ନାମ ଲେଖିବେ, ଯୁକ୍ତ ଚିହ୍ନ ଦେଇକିରି ତା ତଳକୁ ଆପଣଙ୍କର ମାତାଙ୍କ ନାମ ଲେଖିବେ। ଏତିକ ଆପଣ ସେଠି ଲେଖି ସାରିଲା ପରେ ଆପଣ ସେ ଯେଉଁ ଦୁଇ ଗୋଟି ଲବଙ୍ଗ ଆଣିଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, ଯାହାର ଫୁଲ ଅଛି, ଖଣ୍ଡିଆ ଖାବରା ହୋଇନାହିଁ, ତାକୁ ନିଜର ଦକ୍ଷିଣ ହସ୍ତ ପାପୁଲି ଭିତରେ ମୁଠେଇ ଧରିକିରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ଧ୍ୟାନ କରିବେ, ଯେଭଳିକି ସେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ଆପଣଙ୍କ ତାଙ୍କ ସହ ସୁଖଦ ପ୍ରେମ ସମ୍ପର୍କ ଘଟୁଛି। ଯଦି ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କର ଯାହା ମଧ୍ୟ ସୁଖଦ ପ୍ରେମ ସମ୍ପର୍କ ତାଙ୍କ ସହ ଥିଲା, ପଜିଟିଭ ୱେରେ ଚିନ୍ତା କରିବେ, କୌଣସି ନେଗେଟିଭ କଥାକୁ ସେ ସମୟରେ ଆଣିବେ ନାହିଁ ଯେ କେଉଁ କେଉଁ କାରଣରୁ ତାଙ୍କ ସହ ମନୋମାଳିନ୍ୟ ଘଟିକିରି ଆପଣଙ୍କର ତାଙ୍କ ସହ ଅପଡ଼ ହୋଇଯାଇଛି, ସେ ପ୍ରସଙ୍ଗ ସେ ସମୟରେ ଆଣିବେ ନାହିଁ। ବରଂ ସେହି ବ୍ରେକଅପ୍ ସମସ୍ୟାରେ ସାମିଲ ଥିବା ପୁରୁଷ କିମ୍ବା ନାରୀଙ୍କ ସହ ଆପଣଙ୍କର କେତେ ଗୋଟି ସୁଖଦ ମୁହୂର୍ତ୍ତ ଘଟିଛି, ସେହି ସୁଖଦ ପଜିଟିଭ୍ ମୁହୂର୍ତ୍ତ କଥା ସେହି ସମୟରେ ଚିନ୍ତା କରିବେ। ଯେତେବେଳେ ତାଙ୍କର ସ୍ମୃତି ପଟଳ ଆପଣଙ୍କର ମାନସ ପଟରେ ଜାଜୁଲ୍ୟମାନ ହୋଇ ଉଠିବ, ସମ୍ପୂର୍ଣ୍ଣ ଭାବରେ ସେ ଆପଣଙ୍କର ମାନସ ପଟକୁ ଆସି ଆପଣଙ୍କୁ ଆନ୍ଦୋଳିତ କରିବେ, ସେତେବେଳେ ଆପଣମାନେ ଆଖି ଖୋଲିକିରି ଏଇ ଯେଉଁ ଦୁଇ ଗୋଟି ଲବଙ୍ଗ ଦକ୍ଷିଣହସ୍ତ ପାପୁଲିରେ ଧରିଥିଲେ, ଆପଣ ଗୋଟିଏ ଲବଙ୍ଗ ନେଇକରି ତାଙ୍କ ନାମ ଯେଉଁଠି ମାତାଙ୍କ ନାମ ସହ ପ୍ଲସ୍ ହେଇକି ଅଛି ତା ଉପରେ ରଖିବେ, ଏବଂ ଆଉ ଗୋଟିଏ ଲବଙ୍ଗ ନେଇକରି ଆପଣଙ୍କ ନାମ ଯେଉଁଠି ଆପଣଙ୍କର ମାତାଙ୍କ ନାମ ସହ ପ୍ଲସ୍ ହେଇକି ଅଛି ତା ଉପରେ ରଖିବେ। ଏତିକ ରଖି ସାରିଲା ପରେ ଆପଣ ସେ କାଗଜଟିକୁ ଯେଉଁଥିରେ ଆପଣଙ୍କର ଏ କୋଠରୀ ଅଛି ଏବଂ ନାମ ଏବଂ ଲବଙ୍ଗ ଥୁଆ ହେଇଛି, ତାକୁ ଆପଣ ଗୋଟିଏ ପୁଟୁଳା ବନେଇଦେବେ, ଏବଂ ସେ ପୁଟୁଳା ବନେଇ ଦେଇକରି ଆପଣ ତାକୁ ନେଇକରି ଆପଣଙ୍କର ପାଖାପାଖି ଥିବା କୌଣସି ଏକ ଚଉଛକି ସ୍ଥାନ, ଅର୍ଥାତ୍ ଯେଉଁ ଛକରୁ ଚାରି ଦିଗକୁ ରାସ୍ତା ଥାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଭଳି ସ୍ଥାନ ନିଶ୍ଚିତ ଭାବରେ ଆପଣଙ୍କର ଗୃହ ପାଖାପାଖି ଥିବ। ଗୋଟିଏ ଛକ ଥିବ ଏବଂ ଛକରୁ ଚାରି ଦିଗକୁ ରାସ୍ତା ଥିବ। ଏଇଭଳି ଛକ ପାଖକୁ ଆପଣ ଯାଇକରି ପଶ୍ଚିମ ଦିଗକୁ ମୁଖା କରିକିରି ଏବଂ ଦକ୍ଷିଣ ପାଦ ତଳେ ଏହି ପୁଟୁଳାଟିକୁ, ଯେଉଁ କାଗଜ ପୁଟୁଳାଟିରେ ଆପଣଙ୍କର ଏହି କ୍ରିୟାଟିକୁ କରୁଥିଲେ, ତାକୁ ଦକ୍ଷିଣ ପାଦ ତଳେ ଚାପି ଧରିକିରି ଆପଣ ସେଠି ପରିସ୍ରା କରିବାର ପାଇଁ ଅଛି। ଅର୍ଥାତ୍ ପରିସ୍ରା ଆପଣ ବାହାର କରିବେ, କିନ୍ତୁ ଆପଣଙ୍କର ଦକ୍ଷିଣ ପାଦ ତଳେ ଏହି କାଗଜ ପୁଟୁଳାଟି ଥିବ ଏବଂ ଆପଣଙ୍କର ମୁଖଟି ପଶ୍ଚିମ ଦିଗ ହେଇକି ଥିବ। ଏଇଭଳି ଭାବରେ ଆପଣ ସେଇ ପୋଜିସନରେ ପରିସ୍ରା କରିବେ, ଏବଂ ପରିସ୍ରା କରିବା ସମୟରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ ମନ୍ତ୍ରଟିକୁ ବାରମ୍ବାର ନିଜ ଭିତରେ ଦୋହରାଇବେ। ଏକାକ୍ଷର ଶକ୍ତିଶାଳୀ ବୀଜ ମନ୍ତ୍ର, ଯାହାକି ପ୍ରଚଣ୍ଡ ବଶୀକରଣ ହିସାବରେ କାର୍ଯ୍ୟ କରିଥାଏ। ମନ୍ତ୍ରଟି ଆପଣଙ୍କର ହେଉଛି ତ୍ରିମ୍ ତ ର ଫଳା ଦୀର୍ଘକାର ଅନୁସ୍ୱାର ତ୍ରିମ୍। ଆପଣ ତ୍ରିମ୍ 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 ଏଇଭଳି ଭାବରେ ମାନସିକ ଭାବରେ ଜପ କରୁଥିବେ, ଅର୍ଥାତ୍ ଆପଣଙ୍କ ଓଠ ସ୍ଫୁରଣ ହେବ ନାହିଁ, କେବଳ ନିଜର ମନ ଭିତରେ ଏଇ ତ୍ରିମ୍ ଶବ୍ଦଟି ଗୁଞ୍ଜରିତ ହେଉଥିବା ଦରକାର ପରିସ୍ରା ସମୟରେ। ଯେତେବେଳେ ଆପଣମାନେ ପରିସ୍ରା କରିସାରୁଛନ୍ତି, ଆପଣ ସେ ଯେଉଁ କାଗଜ ଫୁଟିଲାଟିକୁ ଦକ୍ଷିଣ ପାଦ ତଳେ ଚାପିକି ଧରିଥିଲେ, ତାକୁ ସେଇ ସ୍ଥାନରେ ଛାଡ଼ିକି ଚାଲି ଆସିବାର ଅଛି। ଯଦି ଆପଣଙ୍କ ପ୍ରାଇଭେସି ଲିକ୍ ହେବାର ଭୟ ଥାଏ, କାହିଁକି ନା ଆପଣ ସେ କାଗଜରେ ନିଜର ନାମ ଲେଖିଛନ୍ତି ଏବଂ ମାତାଙ୍କ ନାମ ଲେଖିଛନ୍ତି ଏବଂ ତାଙ୍କ ନାମ ଏବଂ ମାତାଙ୍କ ନାମ ଲେଖିଛନ୍ତି, ଯଦି ଆପଣମାନେ ସେଭଳି କୌଣସି ନିଭୃତ ସ୍ଥାନରେ ପରିସ୍ରା କରୁଛନ୍ତି ଯେଉଁଠିକି ହଠାତ୍ ସେ କାଗଜଟିକୁ କେହି ପାଇବେ ନାହିଁ, ତ ଆପଣ ସେଠି ଚୁପଚାପ ଛାଡ଼ିକି ଚାଲି ଆସିଲେ କୌଣସି ଅସୁବିଧା ନାହିଁ। ମାତ୍ର ଯଦି ଆପଣଙ୍କ ଚଉଛକି ସ୍ଥାନ ସେଭଳି ଉନ୍ମୁକ୍ତ ସ୍ଥାନରେ ଥାଏ, ଯାହା ଆଖିରେ ନାହିଁ ତା ଆଖିରେ ସେ କାଗଜଟି ପଡ଼ିଯିବାର ସମ୍ଭାବନା ଥାଏ, ତେବେ ଆପଣ ଯେଉଁ ସ୍ଥାନରେ କ୍ରିୟାଟିକୁ କରୁଥିଲେ ସାମାନ୍ୟ ଗାତ ଖୋଳିକିରି ଯେଉଁଠି ଆପଣ ଠିଆ ହେଇଥିଲେ ସେଇ ଗାତ ଖୋଳିକିରି ସେ କାଗଜଟିକୁ ସେଇଠି ପୋତି ଦେଇକିରି ପଳେଇ ଆସିବେ, ଯାହାଦ୍ୱାରା କି କେହି ସେ କାଗଜଟିର ସନ୍ଧାନ ଆଉ ପାଇବେ ନାହିଁ କିମ୍ବା ଆପଣଙ୍କର ପ୍ରାଇଭେସି ଲିକ୍ ହେବାର ଯେଉଁ ଭୟ ଆପଣ ମନ ଭିତରେ ରହୁଛି ତା ଆଉ ଆସିବ ନାହିଁ। ଏଇଭଳି ଭାବରେ କ୍ରିୟାଟିକୁ ଆପଣମାନେ ସେଇଠି କରିଦେଇକି ପଳେଇ ଆସନ୍ତୁ। ମାତ୍ର ଗୋଟେ ଥର କ୍ରିୟା 24 ଘଣ୍ଟା ଭିତରେ ହିଁ ସେଇ ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ମଧ୍ୟରେ ଏଭଳି ତୀବ୍ର ଆଲୋଡ଼ନ ସୃଷ୍ଟି ହେବ, ଆପଣଙ୍କୁ ସେ କେଉଁ ବାଟେ ଆସି ଦେଖା କରିକି ଆପଣଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରିବେ ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏକ ତନ୍ତ୍ରୋକ୍ତ ସମ୍ମୋହନ ମାୟା ଜଲରେ ସେ ଛନ୍ଦି ହୋଇପଡ଼ିବେ, ଆପଣଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ତତ୍ପର ହୋଇ ଉଠିବେ। କ୍ରିୟାଟିକୁ ଥରେ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଗ୍ଭଗ୍ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।